ଚାଲନ୍ତୁ 2026 ମସିହାର ୟୁଟ୍ୟୁବକୁ ଏକ ଅଲଗା ଦୃଷ୍ଟିରେ ଦେଖିବା। ଏହା କେବଳ ଭିଡିଓ ପାଇଁ ନୁହେଁ, ବରଂ ଏକ ସ୍ମାର୍ଟ ନିବେଶ ପାଇଁ। ଏହି ବିଶ୍ଳେଷଣଟି ସେହି ନିବେଶକମାନଙ୍କ ପାଇଁ ଯେଉଁମାନେ ଡିଜିଟାଲ ଦୁନିଆର ଭବିଷ୍ୟତକୁ ବୁଝିବାକୁ ଚାହାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ତ ଆସନ୍ତୁ ସିଧା ସଂଖ୍ୟା ଉପରକୁ। $75 ବିଲିୟନ। ହଁ, 2026 ସୁଦ୍ଧା ୟୁଟ୍ୟୁବ ବଜାର ଏତେ ବଡ଼ ହେବାର ଅନୁମାନ କରାଯାଉଛି। ଏହା କେବଳ ଗୋଟିଏ ପ୍ଲାଟଫର୍ମ ନୁହେଁ, ଏହା ନିଜେ ଗୋଟିଏ ଅର୍ଥନୀତି। ଆଉ ଏହି ବିଶାଳ ଅର୍ଥନୀତି ଭିତରେ ହିଁ ଏକ ବହୁତ ବଡ଼ ସୁଯୋଗ ଲୁଚି ରହିଛି। ଠିକ୍ ଅଛି, ତେବେ ଆମର ଆଗାମୀ ଯୋଜନା କ'ଣ? ଆମେ ପ୍ରଥମେ ଏହି ବଜାରର ଆକାରକୁ ବୁଝିବା, ତାପରେ ଏକ ନୂଆ ଲାଭ ମଡେଲକୁ ଖୋଜିବା, ସବୁଠୁ ଭଲ ନିବେଶ କ୍ଷେତ୍ରଗୁଡ଼ିକୁ ଚିହ୍ନଟ କରିବା, ବଜାରର ଏକ ବଡ଼ ଚ୍ୟାଲେଞ୍ଜକୁ ଦେଖିବା ଏବଂ ଶେଷରେ ଏକ ସ୍ପଷ୍ଟ ନିବେଶ ଯୋଜନା ସହିତ ଶେଷ କରିବା। ତେବେ ଏତେ ବଡ଼ ବଜାରରେ ପ୍ରକୃତ ଲାଭ ଆସିବ କେଉଁଠୁ? ଦେଖନ୍ତୁ, ଏବେ ଖେଳ ବଦଳିଯାଇଛି। AdSense ଠାରୁ ଆଗକୁ ଏକ ନୂଆ, ଆହୁରି ଅଧିକ ଲାଭଜନକ ମଡେଲ ସାମ୍ନାକୁ ଆସୁଛି। ଆଉ ଏହା କେବଳ ବିଜ୍ଞାପନ ବିଷୟରେ ଆଦୌ ନୁହେଁ। ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଜିନିଷ ସ୍ପଷ୍ଟ କରିବା ଦରକାର। RPM ବା ରେଭିନ୍ୟୁ ପର୍ ମିଲ୍। ସରଳ ଭାଷାରେ କହିଲେ, ୟୁଟ୍ୟୁବ ନିଜର 45% ଭାଗ ନେବା ପରେ ଜଣେ କ୍ରିଏଟର ପ୍ରତି 1000 ଭ୍ୟୁରେ ପ୍ରକୃତରେ କେତେ ଟଙ୍କା ପାଆନ୍ତି। ବାସ୍ ଏହି ସଂଖ୍ୟାଟି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇଠି ଦେଖନ୍ତୁ ପ୍ରକୃତ ଯାଦୁ। ଯଦି ଜଣେ କ୍ରିଏଟର କେବଳ AdSense ଉପରେ ନିର୍ଭର କରନ୍ତି, ତେବେ ମାସକୁ ପ୍ରାୟ $1200 ପାଆନ୍ତି। କିନ୍ତୁ ଯଦି ସେ ନିଜର ଡିଜିଟାଲ ପ୍ରଡକ୍ଟସ୍ ଯେମିତିକି କୋର୍ସ ବିକ୍ରି କରନ୍ତି, ତେବେ ସେହି ଆୟ 5 ଗୁଣରୁ ଅଧିକ ହୋଇଯାଏ। ରାଜସ୍ୱର ଅଧିକାଂଶ ଭାଗ ଆସୁଛି ଡିଜିଟାଲ ପ୍ରଡକ୍ଟରୁ, AdSenseରୁ ନୁହେଁ। ତେବେ ଏହା ଏତେ ଶକ୍ତିଶାଳୀ କାହିଁକି? ଦେଖନ୍ତୁ, ଡିଜିଟାଲ ଉତ୍ପାଦର କୌଣସି ଅତିରିକ୍ତ ଉତ୍ପାଦନ ଖର୍ଚ୍ଚ ନଥାଏ। ଏହାର ମୂଲ୍ୟ ଅଧିକ, ଆଉ ଏହା ଏକ ନିରନ୍ତର ଆୟର ସ୍ରୋତ ତିଆରି କରେ। ଆଉ ସବୁଠାରୁ ବଡ଼ କଥା, ଏହା ୟୁଟ୍ୟୁବ ଆଲଗୋରିଦମ ଉପରେ ନିର୍ଭରଶୀଳତା କମ୍ କରେ, ଯାହା ନିବେଶକଙ୍କ ପାଇଁ ଏକ ବଡ଼ ସୁରକ୍ଷା। ଠିକ୍ ଅଛି, ତେବେ ଆମ ପାଖରେ ଏକ ଶକ୍ତିଶାଳୀ ରାଜସ୍ୱ ମଡେଲ ଅଛି, କିନ୍ତୁ ଏହାକୁ କେଉଁଠି ଲଗାଇଲେ ସବୁଠୁ ବେଶୀ ଲାଭ ମିଳିବ? କାରଣ ସବୁ କ୍ଷେତ୍ର ସମାନ ନୁହେଁ। ଚାଲନ୍ତୁ ଦେଖିବା ପ୍ରକୃତ ସୁଯୋଗ କେଉଁଠି ଅଛି। ଡାଟା ଅନୁସାରେ ଦୁଇଟି କ୍ଷେତ୍ର ସ୍ପଷ୍ଟ ଭାବରେ ଆଗରେ ଅଛନ୍ତି, AI ଏବଂ ଫାଇନାନ୍ସ। ବ୍ୟକ୍ତିଗତ ଫାଇନାନ୍ସ ଏବଂ ନିବେଶରେ ସବୁଠାରୁ ଅଧିକା RPM ରହିଛି, କିନ୍ତୁ AI ଏବଂ ଅଟୋମେସନରେ 15 ଗୁଣ ବୃଦ୍ଧିର ସମ୍ଭାବନା ରହିଛି। ତେଣୁ ଏହି ଦୁଇଟି ହିଁ 2026ର ସବୁଠାରୁ ଆକର୍ଷଣୀୟ ନିବେଶ କ୍ଷେତ୍ର। କିନ୍ତୁ କାହିଁକି ଏହି କ୍ଷେତ୍ରଗୁଡ଼ିକ ଏତେ ଲାଭଜନକ କାହିଁକି? ଏହାର କାରଣ ହେଉଛି କ୍ରେତାଙ୍କ ଉଦ୍ଦେଶ୍ୟ। AI ଓ ଫାଇନାନ୍ସରେ ଦର୍ଶକମାନେ କେବଳ ମନୋରଞ୍ଜନ ପାଇଁ ଆସନ୍ତି ନାହିଁ, ସେମାନେ ନିଜ ସମସ୍ୟାର ସମାଧାନ ଖୋଜୁଥାନ୍ତି, ଆଉ ସେହି ସମାଧାନ ପାଇଁ ଟଙ୍କା ଦେବାକୁ ବି ପ୍ରସ୍ତୁତ। କିନ୍ତୁ ଏଠାରେ ଏକ ବଡ଼ ବିପଦ ମଧ୍ୟ ଅଛି। ଆଗାମୀ ଦିନରେ ବଜାରଟି AI ଦ୍ୱାରା ତିଆରି ହୋଇଥିବା ଅଦରକାରୀ କଣ୍ଟେଣ୍ଟରେ ଭର୍ତ୍ତି ହୋଇଯିବ। ତେବେ ଏଭଳି ପରିସ୍ଥିତିରେ ଏକ ଭଲ ନିବେଶ କିପରି କରାଯିବ? ଉତ୍ତର ହେଉଛି ମାନବ ପ୍ରମାଣ। ଏକଥା ଆମେ କହୁନୁ, ଏହା ୟୁଟ୍ୟୁବର CEO ନିଜେ କହିଛନ୍ତି। ତାଙ୍କ ମତରେ ୟୁଟ୍ୟୁବର ପ୍ରକୃତ ଶକ୍ତି ହେଉଛି ପ୍ରକୃତ ମଣିଷ, ପ୍ରକୃତ କ୍ରିଏଟର। AI ଦ୍ୱାରା ତିଆରି କଣ୍ଟେଣ୍ଟର ଭିଡ଼ରେ ଏହି ମାନବୀୟ ସଂଯୋଗ ହିଁ ସବୁଠାରୁ ଦାମୀ ଜିନିଷ ହେବ। ଏହାର ଅର୍ଥ 2026ର ବଜାର ଦୁଇ ଭାଗରେ ବାଣ୍ଟି ହୋଇଯିବ। ଗୋଟିଏ ପଟେ ରହିବ AI ଦ୍ୱାରା ତିଆରି ସ୍ଲପ୍ ବା ଅଦରକାରୀ ଜିନିଷ, ଯାହାର କୌଣସି ମୂଲ୍ୟ ନାହିଁ। ଆ ପଟେ ରହିବ ମନୁଷ୍ୟ ଦ୍ୱାରା ତିଆରି ସଂକେତ, ଯେଉଁଠି ପ୍ରାମାଣିକତା ଓ ବିଶ୍ୱାସ ରହିବ। ଜଣେ ନିବେଶକ ଭାବରେ ଆମର କାମ ହେଉଛି ଏହି ସଂକେତକୁ ଖୋଜି ବାହାର କରିବା। ଠିକ୍ ଅଛି, ତେବେ ଏହି ସବୁ ବିଶ୍ଳେଷଣରୁ ଆମେ କ'ଣ ଶିଖିଲେ? ଚାଲନ୍ତୁ ଏସବୁକୁ ଏକାଠି କରି ଏକ ସ୍ପଷ୍ଟ ନିବେଶ ରଣନୀତି ପ୍ରସ୍ତୁତ କରିବା। 2026ର ୟୁଟ୍ୟୁବ ବଜାରରେ ସଫଳ ହେବା ପାଇଁ ଏହା ହିଁ ଆମର ବ୍ଲୁପ୍ରିଣ୍ଟ। ଯେତେବେଳେ ଏକ ନିବେଶ ସୁଯୋଗ ଖୋଜୁଛନ୍ତି, ଏହି 5ଟି ଜିନିଷ ଦେଖିବା ନିହାତି ଜରୁରୀ। କ୍ରିଏଟର ଜଣକ AI ବା ଫାଇନାନ୍ସ ଭଳି ଏକ ଉଚ୍ଚ ଉଦ୍ଦେଶ୍ୟ କ୍ଷେତ୍ରରେ ଅଛନ୍ତି କି? ତାଙ୍କ ପାଖରେ ଏକ ଭଲ ଡିଜିଟାଲ ଉତ୍ପାଦ ଇକୋସିଷ୍ଟମ ଅଛି କି? ସବୁଠୁ ଜରୁରୀ, ସେ କ'ଣ ପ୍ରକୃତରେ ପ୍ରାମାଣିକ ଏବଂ ଦର୍ଶକଙ୍କ ସହ ବିଶ୍ୱାସ ସ୍ଥାପନ କରିପାରୁଛନ୍ତି? ସେ କ'ଣ ଏକ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ କରୁଛନ୍ତି ଏବଂ ଡାଟା ଆଧାରରେ ନିଷ୍ପତ୍ତି ନେଉଛନ୍ତି? ଶେଷରେ ପୂରା ନିବେଶର ରଣନୀତି ଏହି ଗୋଟିଏ ପ୍ରଶ୍ନରେ ସୀମିତ। କେଉଁଠାରେ ଡିଜିଟାଲ ଉତ୍ପାଦର ଅସୀମ ସ୍କେଲାବିଲିଟି ଓ ମଣିଷର ଅତୁଟ ବିଶ୍ୱାସ ଏକାଠି ହୁଏ? ଉତ୍ତର ଯେଉଁଠି ମିଳିବ, 2026ର ସବୁଠାରୁ ବଡ଼ ସୁଯୋଗ ସେହିଠାରେ ହିଁ ଥିବ।